ରେଭେନ୍ସା ବିଶ୍ୱବିଦ୍ୟାଳୟର ଅନ୍ତେବାସୀଙ୍କ ନିଆରା ପ୍ରୟାସ ଇଷ୍ଟକୋଷ୍ଟ ହଷ୍ଟେଲର ଶତବାର୍ଷିକୀ ପାଳନ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ଇଷ୍ଟକୋଷ୍ଟ ଆଲୁମିନି ଆସୋସିଏସନ ଓ ଏବେକାର ଅନ୍ତେବାସୀଙ୍କ ମିଳିତ ଉଦ୍ୟମରେ ସ୍ମୃତିର ସଠିକର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଖୋର୍ଦ୍ଧା ଗୁରୁଜଙ୍ଗରୁ ପୂର୍ବତନ ଆଲୁମିନି ସ୍ୱର୍ଗତ ସଚ୍ଚିଦାନନ୍ଦ ରାଉତରାୟଙ୍କ ଜନ୍ମସ୍ଥାନରେ ଜନ୍ମଭୂମି ପୂଜନ କରାଯାଇ ମୂର୍ତ୍ତିକା ସଂଗ୍ରହ କରାଯାଇଛି। ସେପଟେ ସମାନ ପ୍ରକ୍ରିୟାରେ ବିଶିଷ୍ଟ ଅନ୍ତେବାସୀଙ୍କ ଜନ୍ମସ୍ଥାନରୁ ମଧ୍ୟ ମୂର୍ତ୍ତିକା ସଂଗ୍ରହ କରି ସ୍ମୃତି ସ୍ତମ୍ଭ ସ୍ଥାପନ କରାଯାଇଛି। ଏହା ସହ ଅନ୍ତେବାସୀମାନେ ବୃକ୍ଷରୋପଣ କରିଥିବା ବି ଦେଖିବାକୁ ମିଳିଛି। ସ୍ମୃତିର ସଠିଘର କହିବାକୁ ଗଲେ ଯେପରିକି ସଠିଘର ଆପଣଙ୍କର ଭାଗଦେବୀଙ୍କ ସ୍ମୃତିରେ ରଖାଯାଏ, ସେହିପରି ଆମର ୟୁଥଫୁଲନେସ୍ ଆଉ ଆମର ଭାଗ୍ୟ ନିର୍ଦ୍ଧାରଣ ଏଇ ରେଭେନ୍ସା ମାଟି ଏଇ ଇଷ୍ଟ ହଷ୍ଟେଲର ମାଟି ହିଁ କରିଛି। ତ ସେଥିପାଇଁ ଆଲୁମିନାଇ ଆସୋସିଏସନର ଏକ ପ୍ରଚେଷ୍ଟା ଯାହାର ନାମ ହେଉଛି ସ୍ମୃତିର ସଠିଘର। ପ୍ରେଜେଣ୍ଟ ବର୍ଡର୍ସମାନଙ୍କର ଏଇଟା ଗୋଟେ ପ୍ରଚେଷ୍ଟା ଯେଉଁମାନେ କି ତା'ର ଆଲୁମିନାଇ ପାଷ୍ଟ ଅନ୍ତେବାସୀମାନଙ୍କ ସହିତ ନିଜକୁ କନେକ୍ଟ କରିପାରୁଛନ୍ତି। ଯେହେତୁ ସଠିଘରର ଏ ଆଇଡ଼ିଆଟା ଆପଣଙ୍କର ଜ୍ଞାନପୀଠ ଆୱାର୍ଡ଼ି ସଚିନ ରାଉତରାୟ ଯିଏକି ଆମ ଇଷ୍ଟ ହଷ୍ଟେଲର ଜଣେ ପୂର୍ବ ଅନ୍ତେବାସୀ ଥିଲେ ତାଙ୍କର ସ୍ମୃତିରେ କରାଯାଇଛି। ଆଉ ଗୋଟେ ୱିଜଡମ୍ ଟ୍ରିର ଯୋଜନା ଅଛି ଯେଉଁଟାକି ଆପଣଙ୍କର ଓଡ଼ିଆ ସାହିତ୍ୟକୁ ଏଇ ମାଟିରୁ ରେଭେନ୍ସା ମାଟିରୁ ଇଷ୍ଟ ମାଟିରୁ ଯାହା ମିଳିଛି ତାହା ଆମେ ଏକ ୱିଜଡମ୍ ଟ୍ରି ଯୋଜନା ଅନୁସାରେ କି ଅନେକ ଜାଗାରୁ ମାଟି ସଂଗ୍ରହ କରିବାର ଅଛି। ଅନେକ ଲିଟରାରୀ ପର୍ସନ୍ ଅଛନ୍ତି ଆମ ହଷ୍ଟେଲରୁ ପାସ୍ ଆଉଟ୍, ସେମାନଙ୍କୁ ମାଟି ଆଣି ଏକ ୱିଜଡମ୍ ଟ୍ରିର ଆମେ ସ୍ଥାପନା କରିବୁ। ଏହି ଦୁଇଟି ପରିଯୋଜନା ଆମର ବର୍ତ୍ତମାନ ପାଇଁ ଅଛି। ବର୍ତ୍ତମାନର ଯେଉଁ ମୁଖପତ୍ର ଆମର ହଷ୍ଟେଲର ଜାଗରଣର ସମ୍ପାଦକ ଅଛି, ସ୍ମୃତିର ସଠିକର ଯେଉଁ ପ୍ରୋଜେକ୍ଟଟି ଅଛି ପିପୁଲ୍ ଆଉଟରିଚ୍ ଟିମ୍ ଦ୍ୱାରା ଯେଉଁଟାକି କୋଅର୍ଡ଼ିନେଟେଡ୍ ହେଉଛି, ମୃତ୍ତିକା ସଂଗ୍ରହ ଅଭିଯାନ ଷ୍ଟାର୍ଟ କରିଛି ଯେଉଁ ସଏଲ୍ କଲେକ୍ସନ୍ ଡ୍ରାଇଭ୍ଟା, ତ ଏହି ପ୍ରକ୍ରିୟାରେ ଆମେ ପ୍ରଥମେ କାଳଜୟ କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ମୃତ୍ତିକା ସଂଗ୍ରହ କରିଛୁ। ସମୟକ୍ରମେ ପର୍ଯ୍ୟାୟକ୍ରମେ ଏହା 90 ସବୁଜ ଟିମ୍ ଯେଉଁ ସବୁଜ ଯୁଗ 2.0 ହୋଇଛି ତା ସହିତ ଆମେ କୋଲାବରେଟ୍ କରିକି ଏହି ଅଭିଯାନକୁ ଆମେ ସବୁଜ ସାହିତ୍ୟ ସମିତିର ପୂର୍ବତନ ଯେଉଁ ଜାଗରଣର ସମ୍ପାଦକମାନେ ଅଛନ୍ତି, ପୂର୍ବତନ କବି, ପୂର୍ବତନ ସାହିତ୍ୟିକମାନେ ଯେଉଁମାନେ ପୂର୍ବ ଛତ୍ରାବାସର ଅନ୍ତେବାସୀ ରହି ଆସିଛନ୍ତି ସେମାନଙ୍କର ଜନ୍ମଭୂମିରୁ ମଧ୍ୟ ମାଟି ମୃତ୍ତିକା ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଛି। ରେଭେନ୍ସାର ପୂର୍ବତନ ଅନ୍ତେବାସୀ ତଥା ମୁଖ୍ୟ ଆୟକର କମିଶନର ମନୋରଞ୍ଜନ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ସମ୍ବିତ ତ୍ରିପାଠୀ ସ୍ମୃତିର ସଠିକର କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ସବୁଜ ସାହିତ୍ୟ ସମିତିର ସଭାପତି ସୁରଜ ଶତପଥୀ, ସମ୍ପାଦକ ସୁବ୍ରଜିତ ସ୍ୱାଇଁ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ପୂର୍ବତନ ଅନ୍ତେବାସୀ ଶଶାଙ୍କ ଶେଖର ରାଉତ, ରୁଦ୍ରନାରାୟଣ ଧଳସାମନ୍ତ, ସନ୍ତୋଷ ସେଠି, ଅମିତ ସାହୁ, ଇଷ୍ଟ ଆଲୁମିନି ଆସୋସିଏସନର ସାଧାରଣ ସଭାପତି ପ୍ରତାପ ମହାନ୍ତି, ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ସର୍ବନାରାୟଣ ମିଶ୍ର, ବର୍ତ୍ତମାନର ଅନ୍ତେବାସୀ ଗୌରବ କୁମାର ମଲ୍ଲିକ, ସିପୁନ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ୍ ସୌମ୍ୟରଞ୍ଜନ ପାତ୍ରଙ୍କ ସହ ଶିଳ୍ପା ପ୍ରିୟଦର୍ଶନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।